ଦୁନିଆରେ ଅନେକ ଲୋକ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ତାହା ଭାରତୀୟ ତରକାରୀ ହେଉ କିମ୍ବା ମେକ୍ସିକାନ ସାଲସା। ନାଲି ଲଙ୍କା କେବଳ ଖାଦ୍ୟରେ ସ୍ୱାଦ ବଢାଏନି, ବରଂ ଆପଣଙ୍କ ମେଟାବଲିଜିମକୁ ଟିକିଏ ଦ୍ରୁତ ମଧ୍ୟ କରିଦିଏ। କିନ୍ତୁ ଗତ କିଛି ବର୍ଷ ଧରି ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି ଯେ ଲଗାତାର ଭାବରେ ଅତ୍ୟଧିକ ଲଙ୍କା ଖାଇବା ଦ୍ୱାରା ପାଚନ ସମ୍ବନ୍ଧୀୟ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଉଛି। ଲଙ୍କାରେ ଥିବା କ୍ୟାପସାଇସିନ୍ ନାମକ ଯୌଗିକ ଏବଂ ଚର୍ବି କମ୍ କରିବାର ଗୁଣ ପାଇଁ ଏହାକୁ ମସଲାଯୁକ୍ତ କରିଥାଏ। ଏହା ଯନ୍ତ୍ରଣା ନିବାରଣକାରୀ, ପ୍ରଦାହ ବିରୋଧୀ ଏବଂ ଚର୍ବି କମ୍ କରିବାର ଗୁଣ ପାଇଁ ବେଶ୍ ଜଣାଶୁଣା। ତଥାପି କର୍କଟ ରୋଗ ଉପରେ ଏହାର ପ୍ରଭାବ ସମ୍ପର୍କରେ ମିଶ୍ରିତ ଫଳାଫଳ ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି ଅଧିକ ପରିମାଣରେ ନାଲି ଲଙ୍କା, ବିଶେଷ କରି କଞ୍ଚା କିମ୍ବା ଅତ୍ୟଧିକ ରାଗ ଲଙ୍କା ଖାଇବା ଦ୍ୱାରା ପାଚନତନ୍ତ୍ରରେ ଜ୍ୱଳନ ଏବଂ ପ୍ରଦାହ ବୃଦ୍ଧି ପାଇଥାଏ। ଏହି ପ୍ରଦାହ ଧୀରେ ଧୀରେ କୋଷଗୁଡ଼ିକୁ କ୍ଷତି ପହଞ୍ଚାଇ କର୍କଟ ରୋଗର ଆଶଙ୍କା ବୃଦ୍ଧି କରେ। ତଥାପି ଯଦି ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପନିପରିବା, ଫଳ ଏବଂ ଫାଇବର ରହିଥାଏ, ତେବେ ଲଙ୍କା କ୍ଷତିକାରକ ହୁଏନି। ଫ୍ରଣ୍ଟିୟର୍ସ ଇନ୍ ନ୍ୟୁଟ୍ରିସନ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଏହି ବିଷୟକୁ ବିସ୍ତୃତ ଭାବରେ ପରୀକ୍ଷା କରିଛି। ଗବେଷଣା ଅନୁଯାୟୀ ଲଙ୍କାରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ କମ୍ ପରିମାଣରେ ଲାଭଦାୟକ ହୋଇପାରେ, କିନ୍ତୁ ଅତ୍ୟଧିକ ସେବନ ଖାଦ୍ୟନଳୀ, ପେଟ ଏବଂ କୋଲନ କର୍କଟ ରୋଗର ଆଶଙ୍କା ବଢାଇପାରେ। ଭାରତରେ କୋଲେଷ୍ଟ୍ରଲର କର୍କଟ ତୃତୀୟ ଏବଂ ସବୁଠାରୁ ସାଧାରଣ କର୍କଟ ରୋଗ। ଯଦି ସମୟ ମଧ୍ୟରେ ଚିକିତ୍ସା ଆରମ୍ଭ କରାଯାଏ, ତେବେ ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବ। ଏହି ଅଧ୍ୟୟନରେ ବିଶ୍ୱର ହଜାର ହଜାର ଲୋକଙ୍କ ଉପରେ ଗବେଷଣା ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ଫଳାଫଳରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ କିମ୍ବା ଅଧିକ ପରିମାଣରେ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନଙ୍କ ପାଚନତନ୍ତ୍ରର କର୍କଟ ରୋଗର ଆଶଙ୍କା ଅଧିକ ରହିଥାଏ। ହାଲୁକା କିମ୍ବା ମଧ୍ୟମ ପରିମାଣର ଲଙ୍କା ସେବନ କ୍ଷତିକାରକ ନୁହେଁ ଏବଂ କ୍ୟାପସାଇସିନ୍ ହେତୁ ଏହା କିଛି ଲାଭ ମଧ୍ୟ ଦେଇପାରେ। ତେବେ ଲଙ୍କା କ୍ଷତିକାରକ ନୁହେଁ, ପ୍ରକୃତରେ ଏହା ସଠିକ୍ ପରିମାଣରେ ଅନେକ ଲାଭ ପ୍ରଦାନ କରେ। ଏହା ମେଟାବଲିଜିମ୍ ବୃଦ୍ଧି କରେ। ଏହା କ୍ୟାପସାଇସିନ୍ କ୍ୟାଲୋରି ନଷ୍ଟ କରିବାରେ ସାହାଯ୍ୟ କରେ। ଏହା ହୃଦୟ ପାଇଁ ଖୁବ୍ ଭଲ। ଏହାକୁ ସୀମିତ ପରିମାଣରେ ଖାଇବା ଦ୍ୱାରା ରକ୍ତ ପ୍ରବାହ ଓ କୋଲେଷ୍ଟ୍ରଲ ଉପରେ ସକାରାତ୍ମକ ପ୍ରଭାବ ପଡ଼ିପାରେ। ଏହାକୁ ଆଣ୍ଟି ଅକ୍ସିଡେଣ୍ଟର ଏକ ଉତ୍ସ ଭାବରେ ମଧ୍ୟ ବିବେଚନା କରାଯାଏ। ଏଥିରେ ଭିଟାମିନ ସି, ବିଟା କ୍ୟାରୋଟିନ୍ ଏବଂ ଅନ୍ୟାନ୍ୟ ଉପାଦାନ ଶରୀରକୁ ଅକ୍ସିଡେଟିଭ ଚାପରୁ ରକ୍ଷା କରେ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।